କରିବାରେ ଧୁରନ୍ଧର। ମାତ୍ର 17 ମିନିଟରେ ଲୁଟିନେଲେ କୋଟିଏରୁ ଅଧିକ ଟଙ୍କା। ଫ୍ରି ପ୍ଲାନରେ ଆସିଲେ ପ୍ରଥମେ ସୁରକ୍ଷା କର୍ମଚାରୀଙ୍କ ମୁଣ୍ଡରେ ପିସ୍ତଲ ଲଗାଇଲେ, ପରେ ପୁରା ବ୍ୟାଙ୍କକୁ କଲେ କ୍ୟାପ୍ଚର। ଏମିତି ଘଟଣା ଘଟିଛି ରାଜସ୍ଥାନର ଅଲୱା ଜିଲ୍ଲା ଅନ୍ତର୍ଗତ ଭିୱାଡ଼ି ଟାଉନ ଅଞ୍ଚଳରେ। ମାତ୍ର 17 ମିନିଟରେ ବ୍ୟାଙ୍କକୁ ଖାଲି କରିଦେଲେ। ସୋମବାର ଦିନ ଦ୍ୱିପହରରେ ଘଟିଛି ଏହି ଘଟଣା। ହାତ ହତିଆର ସହ ଆକ୍ସିସ୍ ବ୍ୟାଙ୍କ ଆଗରେ ପହଞ୍ଚିଥିଲେ ଲୁଟେରା ଗ୍ୟାଙ୍ଗ। ପ୍ରଥମେ ଗେଟ୍ରେ ଜଗି ରହିଥିବା ସୁରକ୍ଷାକର୍ମୀଙ୍କୁ କବ୍ଜା କରିନେଇଥିଲେ ଅପରାଧୀ। ସେମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବନ୍ଧକ କରିଥିଲେ। ପରେ ବ୍ୟାଙ୍କ କର୍ମଚାରୀ ଏବଂ ଉପସ୍ଥିତ 32 ଜଣ ଲୋକଙ୍କୁ ବନ୍ଧକ ରଖିଥିଲେ ଲୁଟେରା ଗ୍ୟାଙ୍ଗ। ବ୍ୟାଙ୍କରେ ଥିବା 93,43,000 ଟଙ୍କା, 25,00,000 ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଜୟପୁର ରେଞ୍ଜ IG ଉମେଶ ଚନ୍ଦ୍ର ଦତ୍ତଙ୍କ ସୂଚନା ଅନୁସାରେ କେବଳ 17 ମିନିଟରେ ଏମାନେ ଲୁଟିବାରେ ସଫଳ ହୋଇଥିଲେ। ମାରଣାସ୍ତ୍ର ଧରି ସକାଳ 9:30ରେ ବ୍ୟାଙ୍କ ଆଗରେ ପହଞ୍ଚିଥିଲେ। ପ୍ରଥମେ ବ୍ୟାଙ୍କକୁ ଜଗି ରହିଥିବା ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ପିସ୍ତଲ ଲଗାଇ ଧମକ ଦେଇଥିଲେ। ସମୟ 9:32ରେ ଏମାନେ ବ୍ୟାଙ୍କ ଭିତରେ ଥିବା ଗ୍ରାହକ ଏବଂ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଏହି ସମୟ ମଧ୍ୟରେ ସମଗ୍ର ବ୍ୟାଙ୍କକୁ କଳାକନା ବୁଲାଇ ଦେଇଥିଲେ। ବ୍ୟାଙ୍କରେ ଥିବା ନଗଦ 93,43,000 ଟଙ୍କାକୁ ନେବା ସହ ଲକର୍‌ରେ ଥିବା 25,00,000 ଟଙ୍କାର ସୁନା ଅଳଙ୍କାରକୁ ମଧ୍ୟ ଲୁଟି ନେଇଥିଲେ। ସମୟର ଅବଧି ଥିଲା ମାତ୍ର 17 ମିନିଟ୍। ଏହି ସମୟରେ ଗେଟ୍ ପାଖରେ ଜଗି ରହିଥିଲା ଆଉ ଜଣେ ଲୁଟେରା, ଯିଏ ବ୍ୟାଙ୍କକୁ ଆସୁଥିବା ଗ୍ରାହକକୁ ପ୍ରବେଶ କରାଇ ନ ଦେବା ସହ ବନ୍ଧୁକ ରଖୁଥିଲା। ଏହି 17 ମିନିଟ୍ ମଧ୍ୟରେ ସେମାନେ ବ୍ୟାଙ୍କ ସାମ୍ନାରେ ରଖିଥିବା ବାଇକ୍ରେ ଖସି ପଳାଇବାରେ ମଧ୍ୟ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।